କେସିଙ୍ଗାରେ ଧୁମଧାମରେ ଇଦ୍ ପର୍ବ ପାଳିତ। କେସିଙ୍ଗାରେ ଏ ବର୍ଷ ହର୍ଷ ଉଲ୍ଲାସ ସହ ଧୁମଧାମରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ଇଦ୍ ପାଇଁ ମୁସଲମାନ ଭାଇ ଭଉଣୀମାନେ ନୂଆ ବସ୍ତ୍ର ପରିଧାନ କରି ମସଜିଦରେ ନମାଜ ପାଠ କରି ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥାନ୍ତି। ଏହି ପର୍ବ ଏକ ଭାଇଚାରାର ପର୍ବ। ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା। ଯଦି ଏହିପରି ଭାବରେ ପବିତ୍ର ଭାରତ ମାଟିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ପରସ୍ପରଙ୍କୁ ବିଶ୍ୱାସ କରି ସହଯୋଗ କରିବେ, ତାହେଲେ ଭାରତକୁ ନାଲି ଆଖି ଦେଖାଇବାର ସତ୍ସାହସ କେହି କରିପାରିବେ ନାହିଁ। ଆୟୁବ ଭାଇଙ୍କ ଦ୍ୱାରା ସେମିଆ ଖାଇବାର ବନ୍ଦୋବସ୍ତ କରାଯାଇଥିଲା। ଜାକିର ହୁସେନ, ଅନୁପ ହୁସେନ, ଏମ୍ଡି ଅକ୍ରମ, ମୁଲାଜୀ, ଛୋଟୁ ଖାଁ, ଏମ୍ଡି ଅସଲମ, ମୋହମ୍ମଦ ଜାନ, ୟାସିନ ଅଲି, ମୁର୍ତୁଜା, ସରଫରାଜ ଖାଁ ସମସ୍ତେ ଉପସ୍ଥିତ ଥିଲେ। ବର୍ଷା ଯୋଗୁଁ ସକାଳ 8ଟାର ନମାଜ 9ଟାରେ ହୋଇଥିଲା। କେସିଙ୍ଗା ବ୍ଲକରୁ ଜିତେନ୍ଦ୍ର ହରିଜନଙ୍କ ସହ ନିଶାର ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।